ଆଏ ଭାଙ୍ଗଟାକୁ ଗୋଟେ କ'ଣ ଅବକାରୀ ଆଇନ ଭିତରେ ପୂରେଇ ଦେଇଛ ମ। ଖରାଦିନେ ପେଟ ଥଣ୍ଡା ପାଇଁ ବେଲ ସାଥିରେ ଆୟୁର୍ବେଦିକ ମେଡ଼ିସିନ ଭଳି ଟିକେ ଭାଙ୍ଗ ଖାଇଦେଲେ ପେଟ ଥଣ୍ଡା ରହିବ, କାମ କରିବାକୁ ଉତ୍ସାହ ବଢ଼େ, ତେଣୁ ଖରାଟା କାଟେନି। ଟିକେ ଭାଙ୍ଗ ଖାଇଲେ ତାଙ୍କ ଧୈର୍ଯ୍ୟ ବଢ଼େ, ମନ ପ୍ରଫୁଲ୍ଲ ରହେ, କାମ କରିବାକୁ ପୁରା ଉଶ୍ୱାସ ଲାଗେ। ମୁଁ ପୃଥିବୀର ନେପାଳ ପଶୁପତିନାଥ ଯାଇଛି, ସେଠି ଭାଙ୍ଗ ଭୋଗ ହୁଏ, ଖାଆନ୍ତି ସେବାୟତ ମାନେ। ମାନସ ସରୋବର ଯାଇଛି, ଚାଇନା ଅଣ୍ଡରରେ ଏଇନା ସେ ରୋଡ଼ କର ଯାକ ମଦ ଦୋକାନ, ଭାଙ୍ଗ ଦୋକାନ, ଆଇଁଷ ଦୋକାନ। ତାପରେ ଗଲୁ କୈଳାସ, ସେଠି ବି ଭାଙ୍ଗ ଭୋଗ ହେଉଛି, ସେଟା ସେବାୟତ ଭାଙ୍ଗ ଖାଆନ୍ତି। ଏବଂ ମୁଁ ଯାଇଛି ବଦ୍ରିନାଥ, ସେଠି ଭାଙ୍ଗ ଶିବ ମନ୍ଦିର। କେଦାରନାଥ ଯାଇଛି, ଶିବ ମନ୍ଦିର। ତିରୁପତି ନାରାୟଣ ମନ୍ଦିର ମଧ୍ୟ ଭାଙ୍ଗ ଯାଏ। ଲିଙ୍ଗରାଜ ଭାଙ୍ଗ, ପୁରୀ ଜଗନ୍ନାଥ ମନ୍ଦିର ଭାଙ୍ଗ, ବିହାର ଶିବ ମନ୍ଦିର ଭାଙ୍ଗ, ମଧ୍ୟପ୍ରଦେଶ ଶିବ ମନ୍ଦିର ଭାଙ୍ଗ, ଆସାମ ଶିବ ମନ୍ଦିର ଏବଂ କାମାକ୍ଷା ଦେବୀ ମନ୍ଦିର ଭାଙ୍ଗ ଭୋଗ ହୁଏ। ନାଗାଲାଣ୍ଡ ଜଗନ୍ନାଥ ମନ୍ଦିରରେ ଭାଙ୍ଗ ଭୋଗ ହୁଏ, ସେ ଭାତ ଖାଆନ୍ତି। ମାନସ ସରୋବର କୈଳାସ କଥା କହିଲି, ମୁଁ ଯାଇଥିଲି, ନିଜେ ଦେଖିଛି। କୋଟେଶ୍ୱର ଆଏ, ସେଠି ମଧ୍ୟ ଯୁଆଡ଼େ ଦେଖିବ ଭାଙ୍ଗ ଗଛ, ଭାଙ୍ଗ। କାହିଁକି ମୁଁ କହୁଛି, ଜଗନ୍ନାଥ ସେବା, ଲିଙ୍ଗରାଜ ସେବା ଚାରିଆଡ଼େ ବୁଲିକି ସଂଗ୍ରହ କରିଛି। ସେବାୟତ ମାନେ ଆଇଁଷ ଖାଆନ୍ତିନି, ମଦ ଖାଆନ୍ତିନି, ଭାଙ୍ଗ ଟିକେ, ବେଲ ଟିକେ, ଗୋଲମରିଚ ପକାଇ ଖାଆନ୍ତି। କାହିଁକି ନା ପାହାଡ଼ ପହଡ଼ ଖୋଲିଲାଠୁ ପହଡ଼ ପକାଇବା ପାଇଁ ଯେଉଁ 10-12 ଘଣ୍ଟା ଧୈର୍ଯ୍ୟ ଦରକାର ନୀତି କରିବା ପାଇଁ, ଟିକେ ଭାଙ୍ଗ ଖାଇଲେ ତାଙ୍କ ଧୈର୍ଯ୍ୟ ବଢ଼େ, ମନ ପ୍ରଫୁଲ୍ଲ ରହେ, କାମ କରିବାକୁ ପୁରା ଉଶ୍ୱାସ ଲାଗେ। କିନ୍ତୁ ମଦ ଖାଇଲେ ତମେ ମର୍ଡ଼ର କରିଦେବ, ଭାଙ୍ଗ ଖାଇଲେ ମର୍ଡ଼ର କରିପାରିବନି, ବାଡ଼େଇ ପାରିବନି, ଗାଳି ଦେଇପାରିବନି ଭାଙ୍ଗ ଖାଇଲେ। ଏତେ ନିରୀହ ନିଶା ଇଏ। ତେଣୁ ତାକୁ ତମେ କରିଦେଇଛ ବ୍ୟାନ୍। ବ୍ୟାନ୍ ତ କରିନ, ଅବକାରୀ ବିଭାଗ ଆଇନରେ ପୂରେଇ ଦେଇଛ, କରିଛ, ଭଲ କଥା, welcome. ଆଏ ବ୍ରାଉନ୍ ସୁଗର ବନ୍ଦ କର, ମୋହନ ମାଝି, ପୃଥ୍ୱୀରାଜ, ଚରସ ବନ୍ଦ କର। ଘରେ ଘରେ ମଦ, ଗାଁ ଗାଁରେ ମଦ, ଗଳି କନ୍ଦିରେ ମଦ, ପାନ ଚା ଦୋକାନରେ ମଦ, ଅଫିମ, ଗଞ୍ଜେଇ, ତାକୁ ବନ୍ଦ କର ସ୍କ୍ୱାଡ୍ କରି। ଏ ଭାଙ୍ଗ ପଛରେ ଗୋଡ଼ାଅନି। ଜଗନ୍ନାଥଙ୍କ ଭୋଗ ହୁଏ, ଲିଙ୍ଗରାଜଙ୍କ ପାଖେ ଭୋଗ ହୁଏ। ଭାଙ୍ଗ 3 ମାସ ଖରା ଦିନେ, 9 ମାସ ବିଲକୁଲ ନାହିଁ। ଏ ଖରା ଦିନ ନା, ଏ ଦିନେ ପ୍ରଶ୍ନ ଉଠୁନି। ଖରା ଦିନେ ପେଟ ଥଣ୍ଡା ପାଇଁ ବେଲ ସାଥିରେ ଆୟୁର୍ବେଦିକ ମେଡ଼ିସିନ ଭଳି ଟିକେ ଭାଙ୍ଗ ଖାଇଦେଲେ ପେଟ ଥଣ୍ଡା ରହିବ, କାମ କରିବାକୁ ଉତ୍ସାହ ବଢ଼େ, ତେଣୁ ଖରାଟା କାଟେନି।